नमस्कार जय जगन्नाथ आपण का चैनल आम किचन ओडिशा को आपण का स्वागत आशा करूछ आपण माने भल रहिबे। आज आम रथ यात्रा स्पेशल पोड़पिठा बनैबा एवं मु मो प्रोसेस रे बनै के आपण को देखैबी एवं पोड़पिठा आम ओडिशा रे गोटी ऑथेंटिक रेसिपी एवं बनैया मधे बहुत सहज आपण आराम से बनै परिबे। हम गैस रे बनैबा जे माने फर्स्ट टाइम भी बनैबे आराम से बनै परिबे आपण एही प्रोसेस रे नियति थरे बनंतु। आशा करूछ आज वीडियो टी आपण को बहुत भल लागिबो आपण नियति थरे लास्ट पर्यंत देखंतु। ताले चालंतु एबे स्टार्ट करिबा। देखंतु प्रथम मु गोटे नै बाउल नै जाइछि एबे आमे बिरी एवं चावल को एथरे भिजैबा। देखंतु आपण जति कि बिरी नेबे तार दि गुण चावल नेबे मु एटे दि गुण चावल नउछि। प्रथमे देखते मुझे दि बाउल नहीं चाउल मुझे अरुआ चाउल नहीं नॉर्मल जो चाउल मिले मार्केट रे पिठा बनवाई से चाउल नहीं चाहिए बिरी एवं चाउल को अलग अलग भिजे पारे हेले मुझे गोटे जगार भिजाऊँ। मन रखु आप मेजर करें जो थे भी आप बिरी को मेजर करेंगे से आप चाउल को मेजर करेंगे। देखते देखते मुझे चोपा छड़ा बिरी नहीं आपण चाहिए चोपा लगा बिरी मध्ये नै परिबे एबे ताको दुई रु तीन थर भल भाव धोई देबा। देखंतु मु एटे तीन थर भल भाव धोई कि नै जाइछि एवं सेतरे पानी ऐड कर देइछि। मु एबे ताको भल भाव कवर कर देइछि एबे ताको 6 रु 7 घंटा नले ओवरनाइट आपण भिजे पय छाड़ देबे। तापर हम नेक्स्ट प्रोसेस को जिबा। देखंतु एबे 6 रु 7 घंटा हे जाइछि एबे हम चेक करिबा। देखंतु आम बिरी चावल केते भल भाव फुली जाइछि एबे ताको आम पेस्ट बनैबा। देखंतु मु गोटे ग्राइंडर कप नै जाइछि एबे बिरी एवं चावल को एथिरे आम ऐड करिबा। देखंतु बिरी एवं चावल मु एबे एथिरे ऐड कर देइछि एबे मुझे पानी रे भिजे थी से पानी एथिरे टिके ऐड करी आपण चाहिए नॉर्मल पानी मध्ये ऐड करी परिबे। हेले मैं जो पानी रे बिरी एवं चावल भिजे थी से ही पानी ऐड करिया द्वारा बैटर टिके जल्दी फुली जाए थे तेणुक आपण जो बिरी चावल भिजेबे से तीन चार थर टे भल भाव धोई देते। देखते मुझे एतिक पानी ऐड करी आपण देखिक टी ऐड करेंगे कारण आम बैटर बेस पानी कि बेस बहलिया दरकार ना मीडियम दरकार कारण पोड़ पिठा पाई टी मीडियम बैटर यदि रहा भल हम आपन ध्यान रखिए जमी आम बैटर पाया न हो जाए। देखते पेस्ट एवं मुझे बनई दे देखते पोड़ पिठापी आमको यही टाइप बहलिया बैटर दरकार एवं बैटर आपन जिते स्मूथ करेंगे से भल रखे आम गोटे बर्तन में ऐड करदे। देखते मुझे गोटे बर्तन में बाहर करदे एबे सेम प्रोसेस रे आमे सब बिरी चावल को पेस्ट बनई देबा। देखंतु बिरी एवं चावल को मु भल भाव पेस्ट बनई देछि एबे ताको आमे गोटे डायरेक्शन ने पूरा होची 5 रु 10 मिनट पई फेणैबा जहाद्वारा कि आम बैटर टी जल्दी फुल पिठा आम टे बहुत फ्लफी बनब। देखते एवं 10 मिनट हो गर बैटर एवं टी हाला हो देखते ए बैटर को आम कभर करदे 6 रु 7 घंटापी फुलवाई छाड़दे। आम नेक्स्ट प्रोसेस को जी देखते एवं आम स्टफिंग पूरा प्रस्तुत करवा से गैस उपरूरी गोटे कड़ाई बसई से हाला पा एड करवा गोटे रु दि स्पून मुझे पा एड कर जेहेतु मुझे सुखा गुड़ नहीं पा एड कर गुड़ ना तलु लग जापे आपण यदि पा गुड़ नौ पा एड कर आवश्यक नहीं मुझे कम से कम 200 ग्राम गुड़ नहीं टेस्ट हिसाब से आज कम बेस भी करेंगे एवं मेल्ट होगा दबा आपड़ एमती टी टे चल चलिए। देखो गुड़ आमर एवं मेल्ट हो गला
ଆପଣ ଏମିତି ତାକୁ ବେଶୀ ସମୟ ହେଉଛି ଚଲେଇବେନି, ଖାଲି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିବେ। ନହେଲେ ବେଶୀ ଆମର ହେଉଛି ଯଦି ଆପଣ ଗରମ କରିବେ ତାହେଲେ ଆମର ଯେତେବେଳେ ଷ୍ଟପିଂ ବନିସାରିବ ଥଣ୍ଡା ହେଲା ପରେ ସେ ଟାଣ ହୋଇଯିବ। ଏଇ କଥାକୁ ଟିକିଏ ଆପଣ ଧ୍ୟାନ ରଖିବେ। ମୁଁ ଯେହେତୁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି ସେଥିପାଇଁ ମୁଁ ଏଠି 200 ଗ୍ରାମ୍ର ଗୁଡ଼ ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ଆମେ ନଡ଼ିଆକୁ ଗୁଡ଼ରେ ଆଡ଼୍ କରିବା। ଦେଖନ୍ତୁ ମୁଁ ଆଡ଼୍ କରିଦେଇଛି, ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ ଆମର ଟିକେ ହାଲକା ପାଣି ଅଂଶ ଅଛି ଏଥିରେ, ସେ ପାଣି ଅଂଶ ଟିକେ ହାଲକା ଗଜିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଯେହେତୁ ମୁଁ ଏଠି ଟିକେ ଶୁଖା ଗୁଡ଼ ନେଇଛି ସେଥିପାଇଁ ମୋତେ ବେଶୀ ସମୟ ବସାଇବାକୁ ପଡ଼ୁନି, ପାଣିଆ ଗୁଡ଼ ହେଲେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବି। ମୁଁ ଏଠି 5-6 ଗୋଲମରିଚ ଏବଂ 4 ଗୁଜୁରାତିକୁ ଗୁଣ୍ଡ କରିଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଏଥର ଭଲ ଭାବରେ ମୁଁ ମିଶାଇ ଦେଇଛି, ମୋ ଷ୍ଟଫିଂ ଏବେ ରେଡ଼ି ହୋଇଗଲା। ତାକୁ ଏବେ ମୁଁ ଗୋଟେ ବାଉଲ୍ରେ ବାହାର କରିଦେବି। ଦେଖନ୍ତୁ ମୁଁ ଏଠି ଷ୍ଟଫିଂକୁ ବାହାର କରିଦେଇଛି ଗୋଟେ ବାଉଲ୍ରେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଏବେ 6-7 ହୋଇଗଲାଣି, ଏବେ ଆମେ ଚେକ୍ କରିବା। ଦେଖନ୍ତୁ ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ବ୍ୟାଟରକୁ ବେଶୀ ପ୍ରେସର ଦେବେନି, ହାଲକା ହାତରେ ଆପଣ ଏମିତି ଭଲ ଭାବରେ ଲୁଣକୁ ବ୍ୟାଟର ସହିତ ମିଶାଇ ଦେବେ। ଦେଖନ୍ତୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ନଡ଼ିଆ ଏବଂ ଗୁଡ଼ର ଷ୍ଟଫିଂ ବନେଇଛି, ଆପଣ ଚାହିଁଲେ ଚିନିର ମଧ୍ୟ ଷ୍ଟଫିଂ ବନେଇ ପାରିବେ। ଏବଂ ଡେକୋରେଟ୍ କରିବା ପାଇଁ ଅଳ୍ପ କିଛି କାଜୁ ଏବଂ କିସମିସ୍କି ହାଲକା ଟିକେ ଘିଅରେ ଭାଜି ଦେଇଛି, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କିଛି ବି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ ମୁଁ ପୋଡ଼ ପିଠାକୁ ଏଇ ଟାଇପ୍ର କେକ୍ ଟିନ୍ରେ ବନେଇବି, ଆପଣ ଚାହିଁଲେ ଡାଇରେକ୍ଟ କଡ଼େଇ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ଆପଣଙ୍କ ପାଖରେ କୌଣସି ବି ଷ୍ଟିଲ୍ର ନହେଲେ ସିଲଭର୍ର ଏଇ ଟାଇପ୍ର କଂସା ଟାଇପ୍ର କିଛି ଥିବ, ଆପଣ ସେଇଥିରେ ଆଡ଼୍ କରିକି ବନେଇ ପାରିବେ। ଏଥିରେ ପିଠା ବନେଇବା ବହୁତ ସହଜ ଏବଂ ଆପଣ ବହୁତ ଆରାମସେ ବନେଇ ପାରିବେ। ଆପଣ ଚାହିଁଲେ ଇଏ ତଳେ ଶାଳପତ୍ର କିମ୍ବା କଦଳୀ ପତ୍ର ଆଡ଼୍ କରିପାରିବେ। ଦେଖନ୍ତୁ ମୁଁ ଏଠି ପ୍ଲେନ୍ ପେପର୍ ନେଇଛି, ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ନେଇପାରିବେ। ମୁଁ ଏଠି ଟିକିଏ ହାଲକା ଗୁଆ ଘିଅ ଆଡ଼୍ କରୁଛି, ଦେଖନ୍ତୁ। ତାପରେ ତାକୁ ଭଲ ଭାବରେ ମିଶାଇ ଦେବି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ହେଲେ ଗୁଆ ଘିଅରେ ଆମର ଟିକେ ଫ୍ଲେଭର୍ ବହୁତ ଭଲ ଆସିବ ପିଠାର। ଦେଖନ୍ତୁ ସାଇଡ଼୍କୁ ମଧ୍ୟ ଏଇ ଟାଇପ୍ର ଭଲ ଭାବରେ ଗ୍ରିସି କରିଦେବା। ଦେଖନ୍ତୁ ହେଇଗଲା, ଏବେ ସେଥିରେ ଆମେ ପେପର୍ ଆଡ଼୍ କରିବା। ଆପଣ ଚାହିଁଲେ ସାଇଡ଼୍ରେ ମଧ୍ୟ ଆଡ଼୍ କରିପାରିବେ, ମୁଁ ଆଡ଼୍ କରୁନି। ଏବେ ତା ଉପରେ ମଧ୍ୟ ହାଲକା ଟିକେ ଘିଅ ଲଗାଇଦେବା। ଦେଖନ୍ତୁ ମୁଁ ଭଲ ଭାବରେ ଲଗାଇ ଦେଇଛି, ଏବେ ସେଥିରେ ଆମେ ବ୍ୟାଟର୍ ଆଡ଼୍ କରିବା। ଦେଖନ୍ତୁ ବ୍ୟାଟର୍ ଏବେ ଆମର ସ୍ପ୍ରେଡ଼୍ ହୋଇଗଲାଣି, ଏବେ ସେଥିରେ ଆମେ ପୁର ଆଡ଼୍ କରିବା। ଚାରିପଟ ସାଇଡ଼୍ ଆପଣ ଏମିତି ଫେଲେଇକି ପୁର ଆଡ଼୍ କରିବେ, ଯାହାଦ୍ୱାରା ପିଠା ଆମର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଗୋଟେ ଲେୟର୍ ଆମର ହୋଇଗଲା, ଏବେ ଆମେ ଆଉ ଗୋଟେ ଲେୟର୍ ଦେବା। ଦେଖନ୍ତୁ ଆଉ ଗୋଟେ ଲେୟର୍ ମଧ୍ୟ ହୋଇଗଲା, ଏବେ ଆଉ ଟିକେ ପୁର ଦେବା। ଦେଖନ୍ତୁ ଏବେ ବ୍ୟାଟର୍କୁ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଦେଖନ୍ତୁ ବ୍ୟାଟର୍ ଆମର ଚାରିପଟ ସାଇଡ଼୍ ସ୍ପ୍ରେଡ଼୍ ହୋଇଯାଇଛି, ଏବେ ତାକୁ ଆମେ ଡେକୋରେଟ୍ କରିବା। ଆପଣ ଏଇ ଟାଇପ୍ର ଯଦି ପିଠା ବନେଇବେ ତାହେଲେ ଆପଣ ଗୋଟେରୁ 2 ଅଙ୍ଗୁଳି ଟିକେ ଛାଡ଼ିବେ, କାରଣ ଆମର ପିଠା ଯେତେବେଳେ ଫୁଲିବ ନହେଲେ ବାହାରକୁ ବାହାରି ଆସିବ, ଆପଣ ଏଇଟା ଟିକେ ଧ୍ୟାନ ରଖିବେ। ଦେଖନ୍ତୁ ମୁଁ ଏଠି ଡେକୋରେଟ୍ କରିଦେଇଛି ଏବଂ ଆମର ଡେକୋରେଟ୍ ବହୁତ ସୁନ୍ଦର ଦେଖାହେଉଛି, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ମୁଁ ପିଠା ଏବେ ଏଇ ଡିଶ୍ରେ ବନେଇବି, ଆପଣଙ୍କ ପାଖରେ କିଛି ବି ଯଦି ପୁରୁଣା ଜିନିଷ ଥିବ, କଡ଼େଇ ହେଉ ନହେଲେ ଏଇ ଟାଇପ୍ର ଡିଶ୍ ଥାଉ, ଆପଣ ତାକୁ ୟୁଜ୍ କରିବେ। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିବି,
ଆପଣ ଚାହିଁଲେ ବାଲି ମଧ୍ୟ ଆଡ଼୍ କରିପାରିବେ। ମୁଁ ଡିଶ୍କି ଗରମ କରିବା ପାଇଁ ବସାଇଥିଲି, ଏବେ ଲୁଣକୁ ଆମେ ଚାରିପଟ ସାଇଡ଼୍ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ ଚାରିପଟ ସାଇଡ଼୍ ଏବେ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଇଛି। ଏବେ ମୁଁ ଏଇ ଟାଇପ୍ର ଗୋଟେ ଷ୍ଟାଣ୍ଡ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର କିଛି ଷ୍ଟାଣ୍ଡ ନଥିବ ତାହେଲେ ଆପଣ କିଛି ତାଟିଆ କିମ୍ବା ଗିନା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଡିଶ୍କି ଏବେ ଆମେ କଭର୍ କରିଦେବା ଏବଂ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ ଡିଶ୍ ଏବେ ଆମର ଟିକିଏ ଭଲ ଭାବରେ ତାତିଗଲାଣି। ଏବେ ସେଥିରେ ଆମେ ପିଠାର ବ୍ୟାଟର୍କୁ ଆଡ଼୍ କରିବା। ଆପଣ କେୟାରଫୁଲି ଆଡ଼୍ କରିବେ କାରଣ ଆମର ଡିଶ୍ ଏବେ ଗରମ ଅଛି। ଏବେ ତାକୁ ଆମେ କଭର୍ କରିଦେବା ଏବଂ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ତାକୁ 35-40 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ 40 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ ମୁଁ ଏଇ ଛୁରୀ ସାହାଯ୍ୟରେ ଚେକ୍ କରିବି ଏବଂ ପିଠାର ମଝିରୁ ଚେକ୍ କରିବି ଆପଣ। ଦେଖନ୍ତୁ କିଛି ଲାଗୁନି, ଆମର ପିଠା ଏବେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କିଛି ସମୟ ତାକୁ ଟିକିଏ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ବାହାର କରିବା। ଆପଣ କେୟାରଫୁଲି ବାହାର କରିବେ। ଦେଖନ୍ତୁ ପିଠାକୁ ଏବେ ମୁଁ ବାହାରକୁ ବାହାର କରିଦେଇଛି, ଆପଣ ଏମିତି କେୟାରଫୁଲି ଆରାମସେ ବାହାର କରିବେ। ଏବେ ତାକୁ ଆମେ ଟିକିଏ ଥଣ୍ଡା ହେବା ପାଇଁ ଦେବା, ତାପରେ ମୁଁ ଦେଖେଇବି ପିଠା ଆମର କେମିତି ବନିଛି। ଦେଖନ୍ତୁ ପିଠା ଏବେ ଆମର ଟିକିଏ ଥଣ୍ଡା ହୋଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟ କର୍ଣ୍ଣର୍କୁ ଏମିତି ଭଲ ଭାବରେ ଛଡ଼େଇଦେବା। ଦେଖନ୍ତୁ ଚାରିପଟ ସାଇଡ଼୍ କର୍ଣ୍ଣର୍କୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ହାଲକା ଟିକେ ଆପଣ ଏମିତି ପ୍ରେସ୍ କରିବେ, ଆମର ପିଠା ଆରାମସେ ବାହାରିଯିବ। ଦେଖନ୍ତୁ ଦେଖନ୍ତୁ ଆମ ପୋଡ଼ ପିଠା ଏବେ ବନିକି ରେଡ଼ି ହୋଇଗଲା। ଦେଖନ୍ତୁ କେତେ ସ୍ପଞ୍ଜି ହୋଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ ଆମ ପିଠା କେତେ ଜାଲିଦାର ବନିଛି ଏବଂ ବହୁତ ଫ୍ଲଫି ହୋଇଛି ମଧ୍ୟ। ଦେଖନ୍ତୁ କେତେ ସଫ୍ଟ ଅଛି ଏବଂ ପୋଡ଼ ପିଠାର କଲର୍ ମଧ୍ୟ ପ୍ରାୟ ଭଲ ଆସିଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି କଡ଼େଇରେ ଯଦି କରିବେ ଜାଣିପାରିବେନି ପୋଡ଼ିଯିବ, ତେଣୁକରି ଆପଣ ଏଇ ପ୍ରୋସେସ୍ରେ ଫଲୋ କରନ୍ତୁ, ଆପଣଙ୍କର ପିଠା ନିହାତି ପରଫେକ୍ଟ ବନିବ। ଦେଖନ୍ତୁ ଏବଂ ପୋଡ଼ିଯିବାର ଭୟ ମଧ୍ୟ ନଥାଏ। ଦେଖନ୍ତୁ ପୁରା ମଧ୍ୟ ପରଫେକ୍ଟ ହୋଇଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଥ୍ୟାଙ୍କ୍ସ ଫର୍ ୱାଚିଂ।